ଥିଲା ଯେନ୍ତା ସ୍କୁଟର କେ ଟିକେ ଢାଲା ଢୁଲି କଲି, ତେଲ ଲାଇନ ଚେକ୍ କଲି, ଫେର ଘା ମାରିଲି ଆଜ୍ଞା। ସ୍କୁଟର ଷ୍ଟାର୍ଟ ନ ହେଲା ଯେନ୍ତା ଅଜାକେ ତାଙ୍କର ଗାଡ଼ି ଚାବି ଦେଇଦେଲି ଆର୍ ମୋର ହିରୋ ସାଇକେଲ ଧରି ଆର ଆସୁଥିଲି ଆସୁଥିଲି ତ ପୁରା ସ୍ପିଡ୍ ମାରିଛନ୍ ପୁରା ଆଗକା ଲୁମି କରି ଯେନ୍ତା ପୁରା ପହଞ୍ଚାବାର ଅଛେ। ତ ସିଆଡ଼େ କୁକୁର ପଟେ ଆସୁଥିଲା, ମୋର ବ୍ରେକ୍ ନେଇ ଧରିଲା ନା, ସେ କୁକୁର ସାଙ୍ଗେ ଆକ୍ସିଡେଣ୍ଟ ହେଇଗଲି। ସେ କୁକୁର କାମ ହଉଛେ ଏତା ଧାଇଁ ଧାଇଁ ସେ ପଲାଇଲା ବୋଲି ଗୋଟେ କୁକୁଡ଼ା ଗୁଡ଼ା ଭିତରକେ ସମି ଯାଇଛି।